ସଦାବେଳେ ଚର୍ଚ୍ଚାର ପରିସର ରହିଥାଏ ପୁରୀର ବହୁ ପୁରାତନ ଏମାର ମଠ। କାରଣ ବିଗତ ବର୍ଷରେ ଆମେ ଆପଣ ଦେଖିଛନ୍ତି 522 ଖଣ୍ଡ ରୂପାଇଟା ବାହାରିଥିଲା, ଯାହା ବିଶ୍ୱ ଦରବାରରେ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲା। ଏବଂ 2020ରେ ମଧ୍ୟ ଯେତେବେଳେ ଏମାର ମଠ ପୁନର୍ବାର ଯାଞ୍ଚ କରାଗଲା 42 କିମ୍ବା 45 ଖଣ୍ଡ ରୂପାଇଟା ବାହାରିଲା। ଆଜି କିନ୍ତୁ ପୁନର୍ବାର ଯାଞ୍ଚ କରାଯାଉଛି। ଦେବୋତ୍ତର ବିଭାଗର ଅଧିକାରୀ ଏବଂ ରାଜ୍ୟ ଏଏସ୍ଆଇ ଏବଂ ତମାମ ପୋଲିସ ଅଧିକାରୀମାନେ ଆସିଛନ୍ତି। ପୁରାପୁରି ଦୃଶ୍ୟ ଆମେ ଦେଖିବାକୁ ଚାହିଁବେ। ଆମେ ଅଛୁ ବର୍ତ୍ତମାନ ଏମାର ମଠ ହେଉଛି ଯେଉଁ ଏମାର ମଠ ଚଟାଣ ରହିଛି, ସେ ଚଟାଣ ଠାରୁ ଆରମ୍ଭ କରି ତମାମ ଏମାର ମଠ ଯାହା ବି କିଛି ଅଂଶ ବିଶେଷ ରହିଛି ସବୁ କିଛି ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ନିହାତି ଭାବରେ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ଯେଉଁ ମେଟାଲ ଡିଟେକ୍ଟର ଯେଉଁ ଟିମ୍ ଆସିଛନ୍ତି, ସେ ମେଟାଲ ଡିଟେକ୍ଟର ଟିମ୍ ମେଟାଲ ଡିଟେକ୍ଟର ମେସିନ୍ ଯୋଗେ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ନିହାତି ଭାବରେ କହିପାରିବା ଯେହେତୁ ଏମାର ମଠ ଏକ ପ୍ରଭାବଶାଳୀ ମଠ ରହିଥିଲା, ଅନେକ ଅମାପ ସମ୍ପତ୍ତିର ମଧ୍ୟ ଅଧିକାରୀ ଏମାର ମଠ, କାଳେ କିଛି ଦୁର୍ଲଭ ପଦାର୍ଥ ବାହାରିବ ସେହି ପରିପ୍ରେକ୍ଷୀରେ ପୁରାପୁରି ତନ ତନ କରି ଯାଞ୍ଚ ଚାଲିଛି। ଦେବୋତ୍ତର ବିଭାଗର ଅଧିକାରୀ ହୁଅନ୍ତୁ କିମ୍ବା କହିପାରିବେ ମେଟାଲ ଡିଟେକ୍ଟର ଯେଉଁ ଟିମ୍ ମାନେ ଯାଉଛନ୍ତି, ସେମାନେ ପୁରାପୁରି ତନ ତନ କରି ଯାଞ୍ଚ କରୁଛନ୍ତି କିଭଳି ଭାବରେ କାଳେ କୌଣସି ଦୁର୍ଲଭ ପଦାର୍ଥ ଏମାର ମଠରୁ ବାହାରିପାରିବ ସେଥିପାଇଁ ଯାଞ୍ଚ କରୁଛନ୍ତି। ନିହାତି ଭାବରେ ସିଧାସଳଖ ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ କିଭଳି ଭାବରେ ଏମାର ମଠକୁ ତନ ତନ କରି ଯାଞ୍ଚ କରାଯାଉଛି। ଏବଂ ଯେଉଁ ଟ୍ରଷ୍ଟ ବୋର୍ଡ଼ର ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଉତ୍ତର ପାର୍ଶ୍ୱ ମଠର ମହତ ଯିଏକି ଟ୍ରଷ୍ଟର ସ୍ଥାୟୀ ଅଧ୍ୟକ୍ଷ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ନିହାତି ଭାବରେ ଏମାର ମଠ ପୁରାପୁରି ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସିଥିଲା। କୌଣସି ଦୁର୍ଲଭ ପଦାର୍ଥ ବହୁତ ହୁଏ ସନ୍ଧାନ ମିଳିବ, ସେହି ପରିପ୍ରେକ୍ଷୀରେ ପୁରାପୁରି ଏମାର ମଠକୁ ବର୍ତ୍ତମାନ ତନ ତନ କରି ଯାଞ୍ଚ କରାହେଉଛି। ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବାକୁ ଏମାର ମଠ ମହନ୍ତ ଯିଏ ରହିଛନ୍ତି ଉତ୍ତର ପାର୍ଶ୍ୱ ମଠ ମହନ୍ତ, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ନିହାତି ଭାବରେ ଆପଣ ଦେଖୁଛନ୍ତି ଦେବୋତ୍ତର ବିଭାଗର ଅଧିକାରୀମାନେ ଅଛନ୍ତି, ଆମେ ଏମାର ମଠରେ ଯିଏ ରହିଛନ୍ତି ପ୍ରତିକ୍ରିୟା। ଆଜ୍ଞା, ଏଇ ଏଇ ପ୍ରକ୍ରିୟା ପ୍ରକ୍ରିୟା ନିହାତି ଆବଶ୍ୟକ ଥିଲା। ଚାଲ ନା ତଳକୁ ଯିବା, ତଳେ କଥାବାର୍ତ୍ତା ହେବା। ଚାଲ କିଭଳି ଯାଞ୍ଚ ପ୍ରକ୍ରିୟା ବୋଧେ ଆବଶ୍ୟକ ଥିଲା, କାରଣ 522 ଖଣ୍ଡ ଇଟା 2011ରେ, 2020ରେ 45 ଖଣ୍ଡ ଇଟା ପୁନର୍ବାର ଆଜି ଯାଞ୍ଚ କରାଯାଉଛି। ଆମର ରହିଲେ ନାହିଁ, ଆମର ଏନ୍ଡାଭମେଣ୍ଟ କମିଶନଙ୍କ ଦ୍ୱାରା ଅନୁମତି ମିଳିଲା ପରେ ଆମେ ପୁନର୍ବାର ଯେଉଁ ଯାଞ୍ଚ ଆଜି କରୁଛୁ, ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଆମର ଯନ୍ତ୍ର ଆସି ତାଦ୍ୱାରା ଆମେ ଭୂମିରେ କି କେଉଁଠି ଥିବ ଯଦି ସେ ଜିନିଷକୁ ଆମେ ଆଜି ପ୍ରକ୍ରିୟାରେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରୁଛୁ। ଆପଣ ଏ ନେଇ କାହାକୁ ଚିଠି ଲେଖିଲେ ଯେହେତୁ ଆପଣ କମିଶନରଙ୍କୁ ଆମ ଟ୍ରଷ୍ଟ ବୋର୍ଡ ମେମ୍ବର ମାନେ ସନ୍ଦେହ ଉପୁଜିବାରୁ, ଟ୍ରଷ୍ଟ ବୋର୍ଡ ମେମ୍ବର ମାନେ କହିବାରୁ ଆମେ ତାକୁ ଗୋଟେ ଆଗ ରେଜୁଲେସନ୍ କଲୁ। ରେଜୁଲେସନ୍ କରିକି ଆମେ ଏଣ୍ଡାମେଣ୍ଟ କମିଶନରଙ୍କୁ ଜଣାଇଲୁ। ଏଣ୍ଡାମେଣ୍ଟ କମିଶନ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ସବୁଆଡ଼ିକି ପ୍ରତ୍ନତତ୍ତ୍ୱ ବିଭାଗ ସମସ୍ତଙ୍କୁ ଲେଖିକିରି ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଏଣ୍ଡାମେଣ୍ଟ, ଆମର ଟ୍ରଷ୍ଟ ବୋର୍ଡ ମେମ୍ବର, ଇନଭେଣ୍ଟ୍ରି ଯେଉଁ ଟିମ୍ ଥିଲେ ସମସ୍ତେ ରହିକି କାମ କରୁଛି। ଅମାପ ସମ୍ପତ୍ତିର ଅଧିକାରୀ ଏମାର ମଠ, ବୋଧ ହୁଏ ଆପଣଙ୍କ ଆଶା ରହିଛି ଯଦି ତନ ତନ କରି ଯାଞ୍ଚ ହେବ ଆଉ କିଛି ବୋଧ ହୁଏ ଦୁର୍ଲଭ ପଦାର୍ଥ ବାହାରିପାରେ? ଅସମ୍ଭବ କିଛି କହିହେବନି, ଭବିଷ୍ୟତରେ କ'ଣ ଅଛି ଆମେ କହିପାରିବାନି, ମାତ୍ର ବର୍ତ୍ତମାନ ସୁଦ୍ଧା ଯାହା ଜାଣିଛୁ ସେଇଟାକୁ ଆମେ କହୁଛୁ। ଯେଉଁ ମେଟାଲ ଡିଟେକ୍ଟର ଟିମ୍ ଆସିଛନ୍ତି, ଯେଉଁ ମେଟାଲ ଡିଟେକ୍ଟର ଯନ୍ତ୍ର, ଆପଣ ଭାବୁଛନ୍ତି ସବିଶେଷ ଭିତରକୁ ଯାଇକି ଏଇଟା ଡିଟେକ୍ସନ୍ କରିପାରିବ ନା ଆହୁରି ଅତ୍ୟାଧୁନିକ ପ୍ରଣାଳୀ ଆବଶ୍ୟକ? ଆହୁରି ଅତ୍ୟାଧୁନିକ ପ୍ରଣାଳୀ ଦରକାର, ଇଏ ପ୍ରଣାଳୀ ଆମକୁ ଠିକ୍ ଲାଗୁନି। ନିହାତି ଭାବରେ ପୁରାପୁରି ତାଜା ଦୃଶ୍ୟ ଦେଖୁଛନ୍ତି, ଏମାର ମଠକୁ ତନ ତନ କରି ଯାଞ୍ଚ କରାଯାଉଛି। ସିଧାସଳଖ ଏକ୍ସକ୍ଲୁସିଭ୍ ଦୃଶ୍ୟ ଆମେ ଦେଖୁଛୁ କିଭଳି ଭାବରେ ଯେଉଁ ଅଧିକାରୀମାନେ ଅଛନ୍ତି ମେଟାଲ ଡିଟେକ୍ଟର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଏହାକୁ ତନ ତନ କରି ଯାଞ୍ଚ କରୁଛନ୍ତି। କାରଣ ପୂର୍ବରୁ ଏମାର ମଠ ଅନେକ ରୂପାଇଟା ବାହାରିଥିଲା, ସନ୍ଧାନ ମିଳିଥିଲା ରୂପାଇଟାର, ସେହି ପରିପ୍ରେକ୍ଷୀରେ ଆମେ କହିବା କାଳେ କିଛି ପଦାର୍ଥ ଦୁର୍ଲଭ ପଦାର୍ଥ ମିଳିବ ସେଥିପାଇଁ ଏମାର ମଠର ପ୍ରତ୍ୟେକ ଚଟାଣକୁ ତନ ତନ କରି ମେଟାଲ ଡିଟେକ୍ଟର ଟିମ୍ ଯାଞ୍ଚ କରୁଛନ୍ତି। ନିହାତି ଭାବରେ କହିପାରିବା କେଉଁଠି ନା କେଉଁଠି ଗୋଟେ ପ୍ରଶାସନ ଆଗ୍ରହ ଦେଖାଇଛି ଏମାର ମଠକୁ ଯାଞ୍ଚ କରିବାକୁ, କାରଣ ଏମାର ମଠ ସଦାବେଳେ ଚର୍ଚ୍ଚାର ପରିସରକୁ ଆସିଥାଏ ଅମାପ ଧନ ସମ୍ପତ୍ତିର ଅଧିକାରୀ। ନିହାତି ଭାବରେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଏମାର ମଠର ଯେଉଁ ଦାୟିତ୍ୱ ନେଇଛନ୍ତି ଉତ୍ତର ପାର୍ଶ୍ୱ ମଠର ମହନ୍ତ ମଧ୍ୟ ଦାୟିତ୍ୱ ନେଇଛନ୍ତି, ସିଏ ନିଜେ ପ୍ରତିକ୍ରିୟା ରଖୁଥିଲେ। ନିହାତି ଭାବରେ ଯାଞ୍ଚ କରିବା ଅନେକ ଆବଶ୍ୟକ ରହିଛି ଏବଂ ଯେଉଁ ମେଟାଲ ଡିଟେକ୍ଟର ଟିମ୍ ରହିଛନ୍ତି ପୁରାପୁରି ଯେଉଁ ଏମାର ମଠ ରହିଛି ପ୍ରତ୍ୟେକ ଏମାର ମଠର ପ୍ରତ୍ୟେକ ଅଞ୍ଚଳ ତନ ତନ କରି ଚଟାଣ ଠାରୁ ଆରମ୍ଭ କରି ଅନେକ କାନ୍ଥ ବାଡ଼ ସବୁ କିଛି ମେଟାଲ ଡିଟେକ୍ଟର ଟିମ୍ ଦ୍ୱାରା ଯାଞ୍ଚ ଚାଲିଛି। ନିହାତି ଭାବରେ କହିପାରିବା ଗୋଟେ ଲୋକଙ୍କ ମନରେ ଗୋଟେ ଉତ୍ସାହ ବଢ଼ି ଚାଲିଛି, କାହିଁକିନା ଯେତେବେଳେ 522 ଖଣ୍ଡ ରୂପାଇଟା ଜବତ କରାଗଲା ଏବଂ 2020ରେ ଯେତେବେଳେ 45 ଖଣ୍ଡ ରୂପାଇଟା ଜବତ କରାଗଲା ସେତେବେଳେ ଅନେକ ପ୍ରଶ୍ନ ଉଙ୍କି ମାରିଲା ମଧ୍ୟରେ ସାଧାରଣରେ ବୋଧ ହୁଏ ଆଉ କିଛି ଦୁର୍ଲଭ ପଦାର୍ଥ ଏମାର ମଠ ଭିତରେ ଥାଇପାରେ, ଯାହାକୁ ନେଇକରି ଯିଏ ଏମାର ମଠ ଦାୟିତ୍ୱରେ ରହିଛନ୍ତି ସିଏ ଦେବୋତ୍ତର ବିଭାଗକୁ ଏକ ଚିଠି ଲେଖିଥିଲେ ଏବଂ ସେ ଚିଠିର ଆଧାରରେ ବର୍ତ୍ତମାନ ତନ ତନ କରି ଯାଞ୍ଚ ଚାଲିଛି ଏମାର ମଠ। ଆମେ ଆହୁରି କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ଦୃଶ୍ୟ ଆମେ ପୁରାପୁରି ଏମାର ମଠର ଦେଖାଇବାକୁ ଚାହିଁବୁ ଆମ ଅଗଣିତ ଦର୍ଶକମାନଙ୍କୁ, ଯେହେତୁ ବହୁତ ପୁରାତନ ଏ ମଠ, ଏ ମଠର ଯାଞ୍ଚ କରିବା ନିହାତି ଆବଶ୍ୟକ ରହିଥିଲା। କାରଣ
ଯେତେବେଳେ ଆମେ କହିପାରିବା ସମସ୍ତ ଅଧିକାରୀମାନେ ରହୁଥିଲେ, ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ଯାଞ୍ଚ ହେଉଛି, ମାଜିଷ୍ଟ୍ରେଟଙ୍କ ଠାରୁ ଆରମ୍ଭ କରି ଉପଜିଲ୍ଲାପାଳ ନିଜେ ମଧ୍ୟ ଉପସ୍ଥିତ ଥିଲେ ଏବଂ ତହସିଲଦାର ମଧ୍ୟ ନିଜେ ଉପସ୍ଥିତ ରହିଛନ୍ତି। ଅନେକ ପ୍ରାଚୁର୍ଯ୍ୟ ଭରା ଧନ ସମ୍ପତ୍ତି ଏଠାରେ ଅଛି। ଆପଣଙ୍କ ଆଶା ରହିଛି କି ଯେଉଁ ଯାଞ୍ଚ ପ୍ରକ୍ରିୟା କିଛି ମିଳିବ? ଅଛି, କାହିଁକିନା ଅତୀତରେ 500 କେତେ ସୁନାଇଟା ବାହାରିଥିଲା ଏଇ ରୂପାଇଟା, ପରବର୍ତ୍ତୀ ଅବସ୍ଥାରେ 47 ବାହାରିଲା, ଏବଂ ଆମେ ଆଶା କରୁ ଆହୁରି କିଛି ଗୁପ୍ତଧନ ଥିବ ଯାହାଦ୍ୱାରା କି ମେଟାଲ ଡିଟେକ୍ଟର ଦ୍ୱାରା ବାହାରିବ, କିନ୍ତୁ ଏଇ ଯେଉଁ ଛୋଟ ମେଟାଲ ଡିଟେକ୍ଟର ଦ୍ୱାରା ସମ୍ଭବପର ନୁହଁ, କାହିଁକିନା ଅନ୍ତତଃ 4 ଫୁଟ ତଳକୁ ଗଲେ ବାହାରିବାର ଆଶା କରାଯାଏ। ଏଇ ଯେଉଁ ମେଟାଲ ଡିଟେକ୍ଟର ଆସିଛନ୍ତି, ନିହାତି ଭାବରେ ଇଏ ଅତି ଗଭୀରକୁ ଯାଇପାରିବ ନାହିଁ, ଯାହାଫଳରେ ଅତ୍ୟାଧୁନିକ ପ୍ରଣାଳୀ ମଧ୍ୟ ଆବଶ୍ୟକ। ତେଣୁ ଇଏ ଯେଉଁ ମେଟାଲ ଡିଟେକ୍ଟର ଆଣିଛନ୍ତି, ମେସିନ୍ ଆଣିଛନ୍ତି, କେବଳ 1.5 ଫୁଟ ଭିତରେ ସେ ଇଣ୍ଡିକେସନ୍ କରିବ, କିନ୍ତୁ ଇଏ ସଫିସିଏଣ୍ଟ ନୁହେଁ। ଯାହା ପୋତା ହେଇଥିବ ଧନ ସେ 4 ଫୁଟ ତଳରୁ କମିଟି ନଥିବ। ଯାଞ୍ଚର ଆବଶ୍ୟକତା ଆଜ୍ଞା ରହିଥିଲା କି? ଓଡ଼ିଶାର ସବୁଠୁ ରିଚେଷ୍ଟ ମଠ ହେଲା ଏମାର ମଠ, ଏବଂ ଯାଞ୍ଚର ଆବଶ୍ୟକତା କାହିଁକିନା ଏ 500 କେତେ ଏଇଟା ବାହାରିଥିଲା। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ଏଇ ଏମାର ମଠରୁ ହିଁ ଯୋଗୀ ଆଉଥିଲା ଖାଦ୍ୟ। ନଅଙ୍କ ଦୁର୍ଭିକ୍ଷ ମଧ୍ୟ ଏମାରଠୁ ଯୋଗୁଥିଲା, ହଜାର ହଜାର ଭରଣ ଧାନ ଥିଲା, ଏବଂ ପୁରୀ ସହରରେ ଯେତେବେଳେ ଦୁର୍ଭିକ୍ଷ ପଡ଼ିକି ଯାଇଥିଲେ ଏମାର ମଠ କେବଳ ସକ୍ଷମ ଲୋକ ଅଧିକାରୀମାନେ ଆସିଥିଲେ। ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ତ ତନ୍ନତନ କରି ଯାଞ୍ଚ ଚାଲିଛି, କେଉଁ କେଉଁ ପାର୍ଟସ୍ ଏମାର ମଠର କ'ଣ କ'ଣ ସବୁ ଯାଞ୍ଚ ଚାଲିଛି, ଯେମିତିକି ଚଟାଣ ଠାରୁ ଆରମ୍ଭ କରି କାନ୍ଥ ବାଡ଼ ସବୁ କିଛି ଯାଞ୍ଚ ଚାଲିଛି? ଏମାର ମଠର ଯେଉଁ ଆଶା କରାଯାଏ ଯେଉଁ ଯେଉଁ ଜାଗାରେ ଥିବ ଚଟାଣ ରୁମ୍ ଆଭିନ୍ ରୁମ୍ ସବୁ ତନ୍ନତନ କି ତନ୍ନ କରାଯାଉଛି। ଧନ୍ୟବାଦ। ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଏମାର ମଠର ଯେଉଁମାନେ ଟ୍ରଷ୍ଟର ଅଧିକାରୀମାନେ ଅଛନ୍ତି, ସେମାନେ ପ୍ରତିକ୍ରିୟା ଦେଉଥିଲେ ଏମାର ମଠକୁ ପୁରାପୁରି ଭାବରେ ତନ୍ନତନ କରି ଯାଞ୍ଚ କରାଯାଉଛି, ଏବଂ ଉତ୍ସାହ ମଧ୍ୟ ବଢ଼ିବାରେ ଲାଗିଛି। କାରଣ ଯେତେବେଳେ ଏମାର ମଠରୁ 2011 522 ଖଣ୍ଡ ରୂପାଇଟା ଜବତ କରାଗଲା, ନିହାତି ଭାବରେ ଚର୍ଚ୍ଚାର ପରିସରକୁ ଆସିଲା, ବିଶ୍ୱ ଦରବାରରେ ମଧ୍ୟ ଏମାର ମଠକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଲା। ତ ନିହାତି ଭାବରେ ଆମେ ମଧ୍ୟ ଆଶା କରିବା ଅତି ଶୃଙ୍ଖଳିତ ଭାବରେ ବର୍ତ୍ତମାନ ତନ୍ନତନ କରି ଯାଞ୍ଚ ଚାଲିଛି, ଏବଂ ଯାଞ୍ଚ ପରେ ଜଣାପଡ଼ିବ ଏମାର ମଠରୁ କ'ଣ କ'ଣ ସବୁ ଦୁର୍ଲଭ ପଦାର୍ଥ ବାହାରିଛି। ଏମାର ମଠ ପରିସରରୁ ଭିଡ଼ିଓ ଜଣାଣି ସନାତନଙ୍କ ସହ ଆଲୋକ ସୁତୋଷ, ଅର୍ଗସ୍ ନ୍ୟୁଜ୍।